କହିଲେ ନବୀନ ନବୀନ କ'ଣ ନବୀନ କଣ୍ଟଲ ଚାଉର ବଢ଼ିଆ, କଣ୍ଟଲ ଚାଉର ବଢ଼ିଆ, ହାତକୁ ଦୁଇପଟ ବାଲ ବଟ ପର ନାକୁ କଲେଣି ଚିଡ଼ିଆ, ନୋକ ହେଲେଣି କୋଡ଼ିଆ, ଏ କଣ୍ଟଲ ଚାଉର ଯୋଡ଼ିଆ ଯୋଡ଼ା ନେଇକି ଖାଲି ଭୋଟ ଭୋଟ ହେଲା, ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି। ଆମ ପାଇଁ ବହୁତ ପରିଶ୍ରମ ହଇରାଣ ମୋହନ ବାବୁ ହେଲେଣି ଆଜିକି ବର୍ଷେ ଦୁଇ ବର୍ଷ ହେଲା, କିନ୍ତୁ ତାଙ୍କ ରୋଜନ ଭାଲ୍ୟୁ ରହୁନି। ଏକରେ ଗଲା ମୋ ଦୁଃଖ ଆଜ୍ଞା କରୁଛି, ମୋ ଦୁଃଖ କ'ଣ, ଏ ଟଙ୍କା ଦୁଇ ଚାରି ପଇସା ଆମକୁ କିଛି ହେଉନି ଆଜ୍ଞା, ଗ୍ୟାସ ବଢ଼ିଲା, ତେଲ 150 ଟଙ୍କା, ଆଳୁ କିଲୋ 20 ଟଙ୍କା, ଜାଣିଲ କିଛି ଆଜ୍ଞା ହେଉନି, ସାବୁନ 10 ଟଙ୍କିଆକୁ 8 ଦିନ ଯାଉଥିଲା, ଗୋଟେ ବଡ଼ ଥିଲା, ଏଣେ ଏଡ଼ିକି ଟିକେ ଆଜ୍ଞା, ଜାଣିଲ ପେଟ ହେଉଛି, ଧାକୁସାକୁ ନିଦ ମାଡ଼ୁଛି କାହାକୁ ଆଜ୍ଞା, ଜାଣିଲ ହେଲା। ଆମେ ଏଇ ମତେ କାମ କରିକି ଉଠୁନାହୁଁ ନା ବସୁନାହୁଁ, ଗୋତରା ଗୋଡ଼କୁ ଘସୁନାହୁଁ, ଖାଲି କାମରେ ଉଠୁ ବସ ହେଉଛୁ, କିଛି ପେଟ ପୁରୁନାହିଁ, ପେଟ ବାଲ ବଟ ପର ନାକୁ କଲେଣି ଚିଡ଼ିଆ, ନୋକ ହେଲେଣି କୋଡ଼ିଆ, ଏ କଣ୍ଟଲ ଚାଉର ଯୋଡ଼ିଆ ଯୋଡ଼ା ନେଇକି ଖାଲି ଭୋଟ ଭୋଟ ହେଲା, ଆମ ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି ଜରୁଛି ଆଜ୍ଞା, ଆମ ରୋହି ଜରୁଛି, ବୁଝିଲ ନବୀନକୁ ଟିକେ କାନରେ ଜଣେଇ ଦବା, ଆଉ ତାକୁ ଭୋଟ ରେ ନୋଟ ଦବୁ ହେଲା, ଭୋଟ ରେ ନୋଟ ଦବୁ ଆଉ ହେଲା। ମୋର ଏତେଗୁଡ଼ାକ ମା ଯେତେ ଯୋଉଠି ସବୁ କହୁଛି, ରଶୁଣ କାହାରି କଥାକୁ ନ ଶୁଣ, ଆମ କଥା କିଛି ପସନ୍ଦ ହଉନି ନବୀନକୁ ହେଲା, ଆମ କଥା କିଛି ପସନ୍ଦ ହଉନି, ଆମେ ମରି ମଇଲା ଲୋକ, ନବୀନ ଖାଲି ଝୁଲୁଛି, ହାତୀ ପେଲୁଛି, ଘୋଡ଼ା ଝୁଲୁଛି, ବୁଝିଲ ଆମେ ଆଜ୍ଞା ଗାଣ୍ଡି ଖଣ୍ଡିଆ ପାଉନୁ, ଆମ ପେଟକୁ ପିଲାଙ୍କୁ ପୋଷିବୁ ନା, କିସ୍ତି ଦେବୁ ନା, ଘରଦ୍ୱାର କରିବୁ ନା, ବନ୍ଧୁ କୁଟୁମ୍ବ ମଲାମୁଟିକା ଦେଖିବୁ ନା, ଭଲ ଶାଢ଼ୀ ପିନ୍ଧିବୁ ଆଜ୍ଞା, ମୋର ଧରମ ଝୁଅ ଏତିକିରେ ମୋତେ କ'ଣ କରିବ ହେଲା, ମୋ ଧରମ ଝୁଅ ସତ କଥା।